ଜଗତର ନାଥ ଜଗନ୍ନାଥଙ୍କ ଭକ୍ତି ଭାବରେ ବନ୍ଧା ସାରା ଜଗତ। ପ୍ରତିଦିନ ଦେଶ ବିଦେଶରୁ ଅନେକ ଭକ୍ତ ଧାଇଁ ଆସନ୍ତି ଜଗା ଦ୍ୱାରକୁ। କୋଟି କୋଟି ଭକ୍ତଙ୍କ ମୌଡ଼ ମଣି ଜଗା ପ୍ରେମରେ ସମସ୍ତେ ପାଗଳ। ଆଉ ସେଥିରୁ ଜଣେ କୁନି ଭକ୍ତ ବା ବାଦ ପଡ଼ନ୍ତି କିପରି। ଜଗା ପ୍ରେମରେ ବିହ୍ୱଳ ହୋଇ ଏକ ଡାଏରୀରେ ସମସ୍ତ 311 ପୃଷ୍ଠାରେ ଜୟ ଜଗନ୍ନାଥ ଲେଖି ନିଜର ଅଦ୍ଭୁତ ଭକ୍ତି ଭାବର ପରିଚୟ ଦେଇଛନ୍ତି ତୃତୀୟ ଶ୍ରେଣୀରେ ପଢ଼ୁଥିବା ଜଣେ କୁନି ଭକ୍ତ। ଏହି ଭକ୍ତ ଜଣକ ହେଉଛନ୍ତି କୋରେଇ ବ୍ଲକ ଅନ୍ତର୍ଗତ ପାଣିକୋଲି ପଞ୍ଚାୟତ ଅଳଥି ଗ୍ରାମର ସୁଧାଂଶୁ ଘଡ଼େଇ ଏବଂ ଶ୍ରୀମତୀ ସୁଜାତା ଘଡ଼େଇଙ୍କ ସୁପୁତ୍ର ଆଦିତ୍ୟ ନାରାୟଣ। ଆଦିତ୍ୟଙ୍କ ବାପା ସୁଧାଂଶୁ ପେଶାର ଜଣେ ବ୍ୟବସାୟୀ ଆଉ ମା ସୁଜାତା ପାଣିକୋଲି ପଞ୍ଚାୟତର ସମିତି ସଭ୍ୟା ଭାବେ କାର୍ଯ୍ୟରତା। ତୃତୀୟ ଶ୍ରେଣୀରେ ପଢ଼ୁଥିବା ଆଦିତ୍ୟ ଜଗନ୍ନାଥଙ୍କ ଭକ୍ତିରେ ବନ୍ଧା। ଛୋଟବେଳୁ ଆଦିତ୍ୟଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅଗାଢ଼ ଭକ୍ତି ଓ ଭଲ ପାଇବା ରହିଆସିଛି ବୋଲି କହନ୍ତି ଆଦିତ୍ୟଙ୍କ ଜେଜେ ତଥା ପୂର୍ବତନ କୋରି ବ୍ଲକ ଅଧ୍ୟକ୍ଷ ଧରଣୀଧର ଘଡ଼େଇ। ତୁଳସୀ ଦୁଇପତ୍ରରୁ ବାସିବା ଭଳି କୁନି ଭକ୍ତ ଆଦିତ୍ୟ ଛୋଟବେଳୁ ପ୍ରତିଦିନ ସକାଳୁ ଉଠି ପ୍ରଭୁ ଜଗନ୍ନାଥଙ୍କୁ ନାମ ଜପ କରିଥାନ୍ତି। ଏଣୁ ପ୍ରଭୁଙ୍କ ଭକ୍ତିରେ ବନ୍ଧା ଆଦିତ୍ୟ ନିଜ ମନରେ କ'ଣ ଭାବିଥିଲେ କେଜାଣି। 2022 ସେପ୍ଟେମ୍ବର ମାସ 5 ତାରିଖରେ ଆଦିତ୍ୟଙ୍କ ଡାଏରୀରେ ପ୍ରଥମ ପୃଷ୍ଠାରେ ଜୟ ଜଗନ୍ନାଥ ଲେଖିବା ଆରମ୍ଭ କରିଥିଲେ। ଚଳିତ ମାସ 18 ତାରିଖରେ ଉକ୍ତ 311 ପୃଷ୍ଠା ବିଶିଷ୍ଟ ଡାଏରୀଟି ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏଥିରେ ମୋଟ 13,995 ଥର ଜୟ ଜଗନ୍ନାଥ ଲେଖା ହେବାର ନେଇ ଜଣାପଡ଼ିଛି। ପରେ ଆଦିତ୍ୟଙ୍କ ସପରିବାର ପୁରୀ ଯାଇ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଆଦିତ୍ୟ ଲେଖିଥିବା ଉକ୍ତ ଡାଏରୀଟିକୁ ପ୍ରଭୁ ଜଗନ୍ନାଥଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। ତେବେ ଆଜିର ଯୁବପିଢ଼ି ତଥା ଛୋଟ ଛୋଟ ପିଲାମାନେ ମୋବାଇଲରେ ସମୟ ବିତାଉଥିବା ବେଳେ ଏ କୁନି ଭକ୍ତ ଆଦିତ୍ୟଙ୍କର ଏଭଳି ଅଦ୍ଭୁତପୂର୍ବ ଭକ୍ତିଭାବକୁ ଦେଖି ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି। ବାବା ମାମା ଆଉ ମୋ ଜେଜ ସହଯୋଗ କରିଥିଲେ ଆଉ ସେ 8 ସେପ୍ଟେମ୍ବର 2022 ଷ୍ଟାର୍ଟ କରିଥିଲି ଆଉ ମୋର ସେ ଡାଏରୀ ସରିଲା 2023 22 ମାର୍ଚ୍ଚରେ ସେ ଡାଏରୀ ମୋର ସରିଲା। ଆମ ପରମ୍ପରା ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି ସେଇଥିପାଇଁ ମୋତେ ଭଲ ଲାଗିଲା ଜୟ ଜଗନ୍ନାଥ ଲେଖିବା। ଜାତିର ଚିନ୍ତାଧାରା ସେ ତ ଜଗନ୍ନାଥ ସଂସ୍କୃତିର ଆମ ପରିବାର ଆମ ପରିବେଶ ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି। ସେ ଯେତେବେଳେ ଚିନ୍ମୟ ମିସ୍ କରିକି ଯେତେବେଳେ ତାଙ୍କର ପାଠ ପଢ଼ିବା ଭିତରେ ତାଙ୍କ ମିସ୍କୁ ଦେଇଥିଲେ ଡାଏଟି। ସେ ଡାଏଟି ଆଣି ଯେତେବେଳେ ଆମକୁ ଦେଖାଇଲେ ଆମେ କହିଲୁ ତୁ ଜଗନ୍ନାଥ ଜଗନ୍ନାଥ ଲାଗେ ତୋର ଭଲ ପାଠ ହେବ। ତଥାପି ମୋ ନାତିର ଭଲ ପାଠ ହେଉଛି ମୋ ନାତି ମୋ ଗର୍ବ ଜୟ ଜଗନ୍ନାଥ। କୋରେଇ ଅଶୋକ ଦାସଙ୍କ ରିପୋର୍ଟ ଯାଜପୁର ନ୍ୟୁଜ।